किस ହେଲା ମୁଁ ଶୁଣିଲି ତୋତେ ଜ୍ୱର ହେଇଛି ସେଇଥିପାଇଁ ତୋ ପାଖକୁ ଆଇଲି। କିଏ କହିଲା ମୁଇଁ ଜ୍ୱର ବୋଲିକି ମୁଇଁ ଭଲ ଅଛି ପୁରା ଭଲ ଅଛି ହେଲେ ମୋର ମାଇଜି ଟିକେ ଭଲ ନାହିଁ ଆସ ଦେଖବ ଆସ। A few moments later. ଆଚ୍ଛା ମୁଁ ତୋତେ ଗୋଟେ ଔଷଧ ଦେଉଛି ସେ ଔଷଧ ତୋ ମାଇ ପାଖକୁ ଦେବୁ ଏଇନେ। ତୋ ମାଇପର ମୁଁ ସବୁ ଚେକ୍ କରିସାରିଛି କିଛି ହେବନି ବହୁତ ଶୀଘ୍ର ଠିକ୍ ହେଇଯିବ। ଏଇ ଔଷଧଟା ମୁଁ ଯେମିତି ଭାବରେ କହିଲି ସେମିତି ଖାଇବାକୁ ଦେବ ହେଲା। ହଉ ଆଜ୍ଞା ହଉ ନମସ୍କାର ଆଜ୍ଞା। କିଏ ତୁଇ? ମୁଁ ଡକ୍ଟର ଦମନ। କେଉଁଠି ରହିଲୁ? ମୁଁ ଏଇଠି ଭୁବନେଶ୍ୱରରୁ। ଏଠି କିସ୍ କରୁଛୁ? ଜ୍ୱର ବା ଲୋକମାନଙ୍କୁ ଏଠି ଔଷଧ ଦେବା ପାଇଁ ଆସିଛି। ଆମର ଏଠି ଡେସାରୀ ଅଛି ସେ ଫୁଙ୍କା ଯୋଡ଼ା କରିକି ମାଣ୍ଡୁ ଜ୍ୱର ଡୁମା ଜ୍ୱରକୁ ଦୂର କରୁଛି। ତୁଇ କରିପାରିବୁ? ତୁଇ କରିପାରିବୁ ନାହିଁ ମୋର ବନ୍ଦ କର ତୁଇ ମରିପାରିବୁ। କିଛି ନୂଆ ଲୁଆ ପଢ଼ିବାକୁ ଦିଅ ନୂଆ କଥା ଉପାୟ ଆପଣେଇ ନିଅ।